ଆପଣ ଜାଣିଛନ୍ତି କି ଗୋରମେସାଣୀର ଏହି ହାଟ ମାନେ କେବଳ ବଜାର ନୁହେଁ। ହାଇ ହେଲୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶ୍ରୀଧର। ଆମେ ଏବେ ବାହାରି ଯାଇଛୁ ମଙ୍ଗଳବାର ହାଟକୁ। ଗାଁ ରାସ୍ତାର ଦୁଇ ପଟେ ସବୁଜ ଧାନ ବିଲ ଆଉ ପାହାଡ଼ ଦେଖିଲେ ମନ ଖୁସି ହେଇଯାଉଛି। ଏଠି ଅଛି ଗୋରମେସାଣୀର ଲୁହା ଖଣି, ଯାହାକୁ ନେଇ ଆମ ଅଞ୍ଚଳ ପ୍ରସିଦ୍ଧ। ଗୋରମେସାଣୀର ଏହି ଖଣି ଆମ ଗାଁର ଗର୍ବ। ଏଠି ଅନେକ ଲୋକର ଜୀବିକା ଚାଲିଥାଏ। ହାଟରେ ଯାଉଥିବା ରାସ୍ତାରେ ଏହି ପାହାଡ଼ ଓ ଖଣି ଦେଖିଲେ ମନଟା ଆହୁରି ଖୁସି ହେଇଯାଉଛି। ଆମେ ଏବେ ପହଞ୍ଚିଗଲୁ ହାଟକୁ। ଆମେ ବାଇକଟା ରଖିଦେଲୁ ଆଉ ଏବେ ବୁଲିବାକୁ ବାହାରିଲୁ। ପ୍ରତି ମଙ୍ଗଳବାର ଗୋରମେସାଣୀର ଏହି ଛୋଟ ଜାଗା ଏମିତି କିଛି ହୁଏ, ଯାହା ଦେଖିଲେ ଆପଣମାନେ ବି କହିବେ ଏହି ହେଉଛି ଗାଁର ସତିକି ଜୀବନ। ଦେଖିପାରୁଥିବେ ଏଠି କେବଳ ଯୁବକ ନୁହେଁ, ବୟସ୍କ ଲୋକମାନେ ବି ହାଟକୁ ବିକ୍ରି କରିବାକୁ ଆସିଛନ୍ତି। ଆମେ ଏବେ ପହଞ୍ଚିଗଲୁ ମସଲା ଜାଗାକୁ। ଏଠି କେବଳ ମସଲା ମିଳେ। ହଳଦୀ, ଜିରା, ଗୋଲମରିଚ, ମେଥି ଓ ସାବୁନ, ସରଫ ଓ ଘରୋଇ ବ୍ୟବହାର ହେଉଥିବା ସାମଗ୍ରୀ। ଏଠି ଆଉ ମିଳେ ପିଆଜ, ରସୁଣ, ଅଦା ଓ ଅନେକ ପ୍ରକାରର ମସଲା, ଯାହା ଦେଖିଲେ ମନେ ହୁଏ ରାନ୍ଧିବା ଘରର ସମସ୍ତ ସ୍ୱାଦ ଏଠି ଅଛି। ହାଟର ଏହି ଜାଗା ସବୁବେଳେ ଭିଡ଼ରେ ଥାଏ। କିଛି ସମୟ ହାଟରେ ବୁଲିବା ପରେ ଆମକୁ ଭୋକ ଲାଗିଲା। ଆମେ ଭାବିଲୁ ଗୋଟେ ଛୋଟ ହୋଟେଲରେ ଯାଇ ଖାଇ ନେବା। ଏଠି ହୋଟେଲରେ ଖାଦ୍ୟ ସାଧାରଣ ହେଲେ ମଧ୍ୟ ସ୍ୱାଦ ହୋଇଥାଏ। ଖାଇସାରିକି ଆମେ ଆସି ଯାଇଥିଲୁ ଡ୍ରେସ୍ ଦୋକାନକୁ। ଭାବିଲୁ ହାଟ ଆସିଛୁ, ତେବେ ଗୋଟେ ନୂଆ ସୁଟ୍ ନେଇ ନେବା। ସୁଟ୍ କିଣି ସାରିଲା ପରେ ଆମେ ବାଇକରେ ଚଢ଼ି ଘର ଦିଗରେ ଫେରିଲୁ। ଏହି ଥିଲା ଗୋରମେସାଣୀର ମଙ୍ଗଳବାର ହାଟର ଛୋଟ ଯାତ୍ରା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।